ଅଛନ୍ତି ମ୍ୟାନେଜର ଅଛନ୍ତି ସେ କଥା ସିଏ ବୁଝିବେ ନା ତମେ ବୁଝିବ ଏଇଠି ତମେ ଗୋଟେ କଥା ଜାଣିନୁ ଏ କମ୍ପାନୀର ମ୍ୟାନେଜର ଡନ୍ ମାଲିକଙ୍କ ମାମୁ ପୁଅ ଭାଇ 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 ତ ସମ୍ପର୍କ ଭଲ ଅଛି ତମର ଅସୁବିଧା ତ ରହିଲା କମ୍ପାନୀର ମାଲିକ ମତେ ବି ମାଗଣା ଦେଉଛନ୍ତି ମୋ ପରିବାର ଗରିବ ଦୟାଳୁ ବ୍ୟକ୍ତି ସେ ମତେ ସାଥି ଦେଇଛନ୍ତି କେମିତି ତାଙ୍କୁ ବିଶ୍ୱାସ କରିପାରିବିନି ତମକୁ କେସ୍ ପାଇଁ ବିଶ୍ୱାସ କଲେ ମାନେ କିଏ କହିଲେ ତମକୁ ବିଶ୍ୱାସ କଲେ ତମମାନଙ୍କ କଥାରେ ପରିଚାଳିତ ଅଟ ଆଶୁତୋଷ ବାବୁଙ୍କ ସହିତ ବିଶ୍ୱାସଘାତକତା କରିବା ସହିତ ସମାନ ମୁଁ ତାଙ୍କ ସହିତ କେବେ ବି ପାଇବା ବାବୁରେ ତମେ ଖାଲି କମ୍ପାନୀର ମାଲିକକୁ ଚିହ୍ନିଛ ହେଲେ କମ୍ପାନୀର ମ୍ୟାନେଜର ଡନ୍ ବାବୁକୁ ଚିହ୍ନିନ ଆରେ ସେ ସିନା କମ୍ପାନୀର ଖାଲି ମ୍ୟାନେଜର ହେଲେ ଅଫିସରେ ରୁହନ୍ତି ମାତ୍ର 2 ଘଣ୍ଟା ଆଉ ବାକି ସମୟ ରୁହନ୍ତି ଆଖେଡ଼ାରେ ନାଇଲା ବିଲିୟନ ତମେ ଖାଲି ସେତିକି ଜାଣିଛ ହେଲେ ବାକି କଥା ଜାଣିନି ଆମ ବାବୁ କୁସ୍ତିରେ ଆରେ ଓଡ଼ିଶା ତ ଓଡ଼ିଶା ପୁରା ଭାରତରେ ବି ଚାମ୍ପିୟନ ସବୁ ତ ବୁଝୁଛ ଏତେ ଅବୁଝା ହଉଛ କାହିଁକି ଆରେ ତମେ କଣ ଭାବୁଛ ତମର ବି ଏମିତି ଥାଟୁ ବାବୁରେ ହେଲେ ତମେ ଗୋଟେ ମେନ୍ କଥା ଜାଣିନ ଆମ ବାବୁ ଓଡ଼ିଆ ସାହିତ୍ୟ ଗାଥା ସଂସ୍କୃତି ପରମ୍ପରାକୁ ଥରେ ଯଦି ଜାଗଳି ଧରିଲେ ତାହେଲେ କଥା ତ ପୁରା ସରିଲା से कौन आमु स्कूल कॉलेज टू आरंभ करी कॉलेज पीरियड जाए गोटे क्लास में स्कूल पीरियड रे 3 टा जो को मिसपेयर करतिबारु समस्त को सामने रे से भूल मागी देला आ कॉलेज पीरियड पर लेडीज हॉस्टल भीतर पसी जाइतिबारु कॉलेज रू प्रिंसिपल ताको हस्तिगत कर कॉलेज रो हजार हजार पिलान सामने रे ताको बहुत शूट करे देले बहुत ମ୍ୟାନେଜର ବାବୁଙ୍କ ଇତିହାସ ପୁରା ସ୍ୱର୍ଣ୍ଣମୟ ଖାଲି ସେତିକି ନୁହେଁ ଆଉ ଗୋଟେ ତମ ସେ ଡନ୍ ବିଷୟ ଜାଣିଲେ ତମ ଦେହରୁ ଝାଳ ବାହାରିବ ତମ ସେ ଡନ୍ ଏ ମାଲିକର ଭଉଣୀ ଆତ୍ମହତ୍ୟା କରିନଥିଲା ଆଉ ସେଇ ଡନ୍ ତାକୁ ଲଗାମ
গুলি খায় জীবন লাগাম ছিল মহাভারত হয়ে মহাভারত ওদেরকে তারিফ করে ମୁଁ ତାକୁ ସାବାସି ଦିଏ ଆଉ ଯଦି ବିରୁଦ୍ଧରେ ଯାଏ ମୁଁ ତାକୁ ଗୁଳି ଖାଇବାକୁ ଦିଏ ଏ ଭଳିଆ କହୁଛି ଆଉଟ୍ ଅଫ୍ କଣ୍ଟ୍ରୋଲ ହୁଅନା ସାର୍ ଆପଣଙ୍କ ଦେଇଥିବା କାମକୁ ମୁଁ ସୁଚାରୁ ରୂପେ କରିସାରିଛି ସାର୍ ଆଚ୍ଛା କିନ୍ତୁ ଫେର হ্যাঁ? ये कैसे बाबू कଳି ଯୁଗର ଜନତା ନୁହନ୍ତି ଆଜ୍ଞା ଇଏ ତ ପୁରା ସତ୍ୟ ଯୁଗର ମାନବ ଏ ବିକାଶ ଏ କମ୍ପାନୀ ହଉଛି ମୋ ଭାଇଙ୍କର ମୁଁ ହଉଛି ମ୍ୟାନେଜର